ଏଇଠି ଲୋକମାନେ ଏବେ ନଖ ଛିଣ୍ଡେଇକି ଶହୀଦ ହେବାର ମିଛ ନାଟକ କରୁଛନ୍ତି। କାଲି କିଏ ଜଣେ ବଡ଼ ପାଟିଆ ଲୋକ ଏବେ ଓଡ଼ିଶାରେ ବୁଲୁଛି, ବଡ଼ ପାଟିଆ କହିଲା ଯେ ମୋତେ ଟମାଟର ମାର ଗୁଳି ମାର ମୁଁ ଡରିବି ନାହିଁ। କାହିଁକି ତୁମେ ବାଘ ନା ଭୂତ ତୁମକୁ ଡରୁଛି କି? ଆମ ଓଡ଼ିଆ ଲୋକମାନେ ବାଘ ନା ଭୂତ? ଓଡ଼ିଆ ଲୋକମାନେ ଆମର ଆମ ବାଜି ରାଉତ, ଆମ ଢେଙ୍କାନାଳର ବାଜି ରାଉତ। ବାର ବର୍ଷର ପିଲା ବ୍ରିଟିଶ ମାନଙ୍କର ଗୁଳି ଖାଇଥିଲା ଦେଶ ପାଇଁ, ସ୍ୱତନ୍ତ୍ରତା ପାଇଁ, ସ୍ୱାଭିମାନ ପାଇଁ। ଇଏ ସାରଙ୍ଗଧର ଦାସ ଜୀବନର ସବୁ ସମ୍ପନ୍ନତା ତାଙ୍କ ସାଙ୍ଗେ, ବଡ଼ ପାଠ ଉଚ୍ଚ ଶିକ୍ଷିତ, ବଡ଼ ଚାକିରି, କିନ୍ତୁ ଦେଶ ମାତୃକାର ସ୍ୱାଭିମାନ ପାଇଁ, ଦେଶ ମାତୃକାର ସ୍ୱାଭିମାନ ପାଇଁ ସବୁ ଭୌତିକ ସୁଖକୁ ଜଳାଞ୍ଜଳି ଦେଇ ନିଜକୁ ଉତ୍ସର୍ଗୀକୃତ କଲେ। ମୃତ୍ୟୁ ପରେ ବି ମୁଁ ଗତ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ତାଙ୍କ ଗାଁକୁ ଯାଇଥିଲି। ମୋର ଇଚ୍ଛା ଅଛି, ମୁଁ ଦାୟିତ୍ୱ ବି ଗାଁରେ ନେଇକି ଆସିଛି, ସେଇଠି ତାଙ୍କ ସ୍ମୃତିରେ ଯାହା ଅଛି ତାଠୁ ଆହୁରି ଅଧିକା କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।